आदिदेव नमस्तुभ्यं प्रसीद मम भास्कर, दिवाकर नमस्तुभ्यं प्रभाकर नमोस्तुते। ମହାରାଜା ଦଶରଥ, ଆଜି ସୂର୍ଯ୍ୟଦେବ ଉତ୍ତରାୟଣ ହେଉଛନ୍ତି। ଏହା ବହୁତ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ନିଜ କୁଳଦେବଙ୍କୁ ଯାହା କିଛି ମାଗିବେ ତାହା ନିଶ୍ଚୟ ମିଳିବ। ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ଅପାର ବୈଭବ, ସୁଖ ସମୃଦ୍ଧି, କୀର୍ତ୍ତି ସବୁକିଛି ଅଛି, କିନ୍ତୁ ଗୋଟିଏ ପଦାର୍ଥର ଅଭାବ ଅଛି ଯାହା ମୋତେ ବ୍ୟାକୁଳ କରୁଛି। ଯେଉଁ ସୂର୍ଯ୍ୟବଂଶରେ ମହାରାଜା ଇକ୍ଷାକୁ, ଦିଲୀପ, ଭଗୀରଥ, ରଘୁ, ହରିଶ୍ଚନ୍ଦ୍ରଙ୍କ ପରି ପ୍ରବଳ ପ୍ରତାପୀ ଯଶସ୍ୱୀ ରାଜା ଜନ୍ମିଛନ୍ତି, କଣ କଣ ସେ ରଘୁକୁଳ ଦଶରଥଙ୍କ ପରେ ସମାପ୍ତ ହୋଇଯିବ? କଣ ମୋ ପରେ ପିତୃଲୋକଙ୍କୁ ପାଣି ଦେବାକୁ କେହି ରହିବେ ନାହିଁ? ମହର୍ଷି ବଶିଷ୍ଠ, କୁଳ ଦେବତା ସୂର୍ଯ୍ୟ ଭଗବାନଙ୍କ ଠାରେ ମୋର ଏହି ନିବେଦନ ଯେ, ଏହି ବିନତି, এই ସୂର୍ଯ୍ୟବଂଶର ସୂର୍ଯ୍ୟ ଏ ଦଶରଥ ସାଥିରେ ଅସ୍ତ ହୋଇ ନ ଯାଉ। ଆପଣ ତ ଜାଣନ୍ତି ଗୁରୁଦେବ, ଯଦି ସେ ଜୀବନରେ କେବେ ମା ଡାକ ନ ଶୁଣି, ତାହେଲେ ନାରୀ ନିଜକୁ କେବେ ହେଲେ ପୂର୍ଣ୍ଣ ବୋଲି ଭାବେ ନାହିଁ। ଜଣେ ମାର ହୃଦୟ ଯେତେବେଳ ପର୍ଯ୍ୟନ୍ତ ଶୂନ୍ୟ ରହିବ ଗୁରୁଦେବ, ସେତେବେଳ ପର୍ଯ୍ୟନ୍ତ ସଂସାରର ସୁଖ ବୈଭବ ଏ ମହଲକୁ କେବେ ବି ପୂରଣ କରିପାରିବ ନାହିଁ। ଆପଣ ତ ତ୍ରିକାଳଦର୍ଶୀ ଗୁରୁଦେବ, ଆମ ମନର ବ୍ୟଥା ତ ଆପଣଙ୍କୁ ଅଜଣା ନୁହେଁ। ମହାରାଣୀ କୌଶଲ୍ୟା, ଦେବୀ କୈକେୟୀ, ଦେବୀ ସୁମିତ୍ରା, ତୁମେ ନିରାଶ ହୁଅ ନାହିଁ। ସୂର୍ଯ୍ୟ ଦେବତା ତୁମମାନଙ୍କ ମନୋକାମନା ନିଶ୍ଚୟ ପୂର୍ଣ୍ଣ କରିବେ, କିନ୍ତୁ ସେଥିପାଇଁ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ପଡ଼ିବ। ତାହେଲେ ଗୁରୁଦେବ ଆଉ ବିଳମ୍ବ କାହିଁକି? ଆପଣ ତେବେ ଯଜ୍ଞର ଆୟୋଜନ କରନ୍ତୁ। କିନ୍ତୁ ଦେବୀ, ମୁଁ ସେହି ଯଜ୍ଞ କରିପାରିବି ନାହିଁ। ଆପଣ କରିପାରିବେ ନାହିଁ ତ ଆଉ କିଏ କରିବ? ଅଥର୍ବ ବେଦର ପୂର୍ଣ୍ଣ ଜ୍ଞାତା ଋଷ୍ୟ ଶୃଙ୍ଗ ମୁନି ଏହାର ବିଶେଷଜ୍ଞ। ଏହି ଯଜ୍ଞ ତାଙ୍କ ଦ୍ୱାରା ହିଁ ହେବା ଆବଶ୍ୟକ। ତାହେଲେ ତାଙ୍କୁ ଡକାନ୍ତୁ ଗୁରୁଦେବ ଏବଂ ଯଜ୍ଞର ଆୟୋଜନ କରନ୍ତୁ। ନାହିଁ ଦେବୀ କୈକେୟୀ, ଏଥିପାଇଁ ତ ସ୍ୱୟଂ ମହାରାଜାଙ୍କୁ ତାଙ୍କ ପାଖକୁ ଯାଇ ନିବେଦନ କରିବାକୁ ପଡ଼ିବ। ଗୁରୁଦେବ, ଆଜି ମୁଁ ତାଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ଅଛି। ମୁଁ ଏବେ ହିଁ ଆର୍ଯ୍ୟ ସୁମନ୍ତକୁ ଡାକି କହୁଛି ଯେ ସେନାପତିଙ୍କୁ ଆଦେଶ ଦେବେ ମହାରାଜାଙ୍କ ସହିତ ଯିବା ପାଇଁ ରଥ, ହାତୀ, ଘୋଡ଼ା ଓ ପଦାଧିକ ସେନା ଅବିଳମ୍ବେ ସଜାନ୍ତୁ। ମହାରାଜ ଆଜି ହିଁ ବାହାରିବେ। ନାହିଁ ଦେବୀ କୈକେୟୀ, ସେଠି ରଥ, ହାତୀ, ଘୋଡ଼ା ଓ ସୈନିକଙ୍କ ଦରକାର ନାହିଁ। ମହାରାଜ ଜଣେ ଋଷିଙ୍କ ପାଖକୁ କିଛି ମାଗିବାକୁ ଯାଉଛନ୍ତି, ନିଜର ସାମର୍ଥ୍ୟ ଓ ପରାକ୍ରମ ଦେଖାଇବାକୁ ଯାଉନାହାନ୍ତି। ଦେବୀ, ଭିକ୍ଷା ଖାଲି ଥାଳରେ ହିଁ ଦିଆଯାଏ। ଜଣେ ମହାତ୍ମାଙ୍କ ପାଖକୁ ଯଦି ନିଜର ବୈଭବ ଦେଖାଇବାକୁ ଯିବେ, ତାହେଲେ ସୁନା ରୂପାର ଝଲକ ଓ ଅହଙ୍କାର ହିଁ ନେଇ ଆସିବେ। ଆପଣ ଠିକ କହୁଛନ୍ତି ଗୁରୁଦେବ। ଋଷି ଶୃଙ୍ଗ ମୁନିଙ୍କ ଦ୍ୱାରକୁ ରାଜା ଦଶରଥ ନୁହେଁ, ଭିକ୍ଷୁକ ଦଶରଥ ଖାଲି ପାଦରେ ଯିବ। ଆଶୀର୍ବାଦ ଦିଅନ୍ତୁ। ତୁମର ମନୋକାମନା ପୂର୍ଣ୍ଣ ହେବ ଦଶରଥ। ବାହାରିଲେ ରାଜା ଯୋଗୀଙ୍କ କୁଟୀରେ।